ତିନି ବର୍ଷ ହେଲେ ରିନ୍ୟୁଆଲ ନେଇ କରିବା ନାକି ତିନି ବର୍ଷରେ ଥରେ ରିନ୍ୟୁଆଲ କରିବା ହଁ ତିନି ବର୍ଷ ଥରେ ରିନ୍ୟୁଆଲ ହେବା ତ ମାର୍କେଟ ଭିତରେ ବଜାର ବୁଝୁଛୁ କେତେ ବୁମ୍ ଦେଖାଉଛୁ ରେ ଯା କରୁଛୁ କର ବୁମ୍ ଦେଖାଉଛୁ ଆପଣ ଏ ମାସ୍କ କାନେ ପିନ୍ଧିବାରେ ମୋର ଅଫିସରେ ବି ବଚେ ମାସ୍କ ନେଇ ପିନ୍ଧନ ଅଫିସରେ କେତେ ଷ୍ଟାଫ ଅଛନ୍ତି ଦେଖ ଅଫିସରେ କେତେ ଷ୍ଟାଫ ଅଛନ୍ତି ଦେଖ ଅଫିସରେ ଷ୍ଟାଫ ଅଛନ୍ ଆପଣ ମାସ୍କ କାନେ ପିନ୍ଧିବାରେ ପିଓ ନିଜେ ମାସ୍କ ପିନ୍ଧୁଛନ୍ ଆପଣ କାନେ ପିନ୍ଧିବାରେ ଶରୀର ଅସୁସ୍ଥ ଆପଣ ମାସ୍କ ନେଇ ପିନ୍ଧନ ଏଡ଼େ ଜୋରେ କଥାବାର୍ତ୍ତା କରିବେ ଆପଣ ମାସ୍କ ନେଇ ପିନ୍ଧନ ଏଡ଼େ ଜୋରେ କଥାବାର୍ତ୍ତା କରିବେ ଆପଣ ଗୋଟେ ପଞ୍ଚାୟତର ସରପଞ୍ଚ ଆପଣ ଏନ୍ତା କଥାବାର୍ତ୍ତା କରିବେ ଠିକ ଅଛି ଆମେ କିଛି ନେଇ କରୁ ଠିକ ଅଛି ଧନ୍ୟବାଦ ଆପଣ ମାସ୍କ ନେଇ ପିନ୍ଧନ୍ତୁ ଠିକ ଅଛି ଠିକ ଅଛି ଆମେ କିଛି କାଣ ବୋଇଲୁ ଆପଣଙ୍କ ଆମେ କିଛି ନେଇ କହିବା ଆପଣ ଜାଣା କହୁଛନ୍ ଆମେ ଶୁଣୁ ହଁ ବୁମ୍ ଲଗାମୁ ଆମର ହେଟା ଅଛି ଆମେ ବୁମ୍ ଲଗାମୁ ସବୁ ଅଛି କାଣ ନେଇ ନା ସବୁ କାଣ ନେଇ ନା ଆପଣ ପଚାରନ୍ ଯିଏ କାହିଁକି ପଚାରିବେ କାହିଁ ଦେଖାମୁ ଆପଣ ଠିକ ଅଛି ଦେଖାମୁ ଆପଣ ଦେଖାମୁ ହଉ ଠିକ ଅଛି ନେଇ ଠିକ ଅଛି ଆପଣ ମାସ୍କ ନେଇ ପିନ୍ଧନ୍ତୁ ଗୋଟେ ପଞ୍ଚାୟତ ସରପଞ୍ଚ କରି ତ ଠିକ ଅଛି ରେଡି ବହୁତ ବଢିଆ ସାର୍ ଆପଣ କାଣ କହିବେ ସାର୍ ସରପଞ୍ଚ ନିଜେ ଆପଣଙ୍କ ସାମ୍ନା ମୋର କିଛି କହିବାର ନାହିଁ ଇଟା ଠିକ ହଉଛେ ଭୁଲ ହଉଛେ ସାର୍ କହୁନ୍ ନାଇଁ ଉପରେ ମୁଇଁ ଟେନସନ୍ ନବା ନାଇଁ ମୋର କାମ ମୁଇଁ କରୁଛ ଭାଇ ମୁଇଁ ଅଲଗା ନାଇଁ ସାର୍ ଆପଣ ଜଣେ ମାସ୍କ ପିନ୍ଧିଛନ୍ ସେ ସରପଞ୍ଚ ନିଜେ ସାମ୍ନାରେ ବସିକି ମାସ୍କ ନେଇ ପିନ୍ଧିବା କାଣ କହିବେ ସେ ବିଷୟରେ କହିଲି ପରେ ମୋର କିଛି କହିବାର ନାହିଁ ମୋବାଇଲ ଠିକ ଅଛି